ନମସ୍କାର, ବିଏସ୍ ନ୍ୟୁଜ୍ ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-2027 ବର୍ଷର ସାଧାରଣ ବଜେଟ୍ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି। ସମସ୍ତଙ୍କ ନଜର ଥିଲା, ଏଥର ବଜେଟ୍ କେମିତି ରହିବ, ବଜେଟ୍ର ରୂପରେଖା କେମିତି ରହିବ। କିନ୍ତୁ ପ୍ରାୟ ସାଧାରଣ ଲୋକଙ୍କର ନଜର ଥାଏ ଯେ ବଜେଟ୍ ପରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ସେସବୁ ଜିନିଷ ଯାହାକି ଆମର ଦୈନନ୍ଦିନ କାର୍ଯ୍ୟରେ ଲାଗିଥାଏ, ଆମେ ଯେଉଁ ବ୍ୟବହାର କରିଥାଉ, ସେସବୁ ଜିନିଷ କେତେ ଶସ୍ତା ହେବ, କେତେ ମହଙ୍ଗା ହେବ। ସାଧାରଣ ଲୋକେ ବଜେଟ୍ରେ ଏତେ ପେଞ୍ଚ ବୁଝନ୍ତିନି। ସେମାନଙ୍କୁ ଦରକାର କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। ଯେଉଁ ବଜେଟ୍ ଉପସ୍ଥାପନ ଯେଉଁ କରାହେଇଛି, ସେ ବଜେଟ୍ରେ କ'ଣ ସବୁ ଶସ୍ତା ହେବ, କ'ଣ ସବୁ ମହଙ୍ଗା ହେବ, ତାହା ସବୁ ସ୍ପଷ୍ଟ ହେଇଯାଇଛି। ଆସନ୍ତୁ, ସେ ବିଷୟରେ ଟିକେ ନଜର ପକାଇବା। ଚମଡ଼ାରୁ ତିଆରି ଜୋତା ଆଉ ବ୍ୟାଗ୍, କପଡ଼ା ଶସ୍ତା ହେବ। ବିଦେଶ ଯାତ୍ରା ଶସ୍ତା ହେବ, ଆପଣ ଶସ୍ତାରେ ବିଦେଶ ଯାତ୍ରା କରିପାରିବେ। ସୋଲାର ସାମଗ୍ରୀ ଶସ୍ତା ହେବ। ମୋବାଇଲ ବ୍ୟାଟେରୀ, ମାଇକ୍ରୋୱେଭ୍ ଏସବୁ ଶସ୍ତା ହେବ। ସବୁଠୁ ବଡ଼ କଥା ହେଲା କ୍ୟାନ୍ସର ଓ ମଧୁମେହ। କ୍ୟାନ୍ସର ଓ ମଧୁମେହ ଚିକିତ୍ସାରେ ଯେଉଁ ଔଷଧ ବ୍ୟବହାର ହେଉଛି, ସେ ଔଷଧ ସବୁ ଶସ୍ତା ହେବ। ଆଉ ପିଲାମାନଙ୍କର ଖେଳଣା ସାମଗ୍ରୀ ମଧ୍ୟ ଶସ୍ତା ହେବ। ଇଲେକ୍ଟ୍ରୋନିକ୍ ଭେହିକଲର ବ୍ୟାଟେରୀ, ଇଭି କାର୍ ବ୍ୟାଟେରୀ ଶସ୍ତା ହେବ। ଆଉ ଅନ୍ୟ ସବୁ ଯେଉଁ ଜିନିଷ ଶସ୍ତା ହେବ, ସେହା ହେଉଛି ବାୟୋଗ୍ୟାସ୍ ମିଶ୍ରିତ ସିଏନଜି ଆଉ ବିମାନରେ ଯେଉଁ ନିର୍ମାଣ ପାଇଁ ଯେଉଁ ପାର୍ଟ ଦରକାର, ସେସବୁ ଜିନିଷ ବି ଶସ୍ତା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ୍ୟାନ୍ସର ଓ ମଧୁମେହ ଔଷଧ ଏସବୁ ଶସ୍ତା ହେବ। ମହଙ୍ଗା ଜିନିଷ ମଧ୍ୟ, ମହଙ୍ଗା ଜିନିଷ କହିବା, ସବୁ ବର୍ଷ ବଜେଟରେ ତ ମହଙ୍ଗା ମାନେ ଆପଣ ଜାଣିଥିବେ, ସ୍ୱାଭାବିକ ଭାବେ ମଦ ଆଉ ସିଗାରେଟ ମହଙ୍ଗା ହୁଏ। ଏଥର ମଧ୍ୟ ମଦ ମହଙ୍ଗା ହେବ ଏବଂ ସିଗାରେଟ ମହଙ୍ଗା ହେବ, ଏଥିରେ କିଛି ନୂଆ କଥା ନାହିଁ। ଆଉ କ'ଣ ମହଙ୍ଗା ହେବ ଏଥର? ଖଣିଜ ପଦାର୍ଥ ମହଙ୍ଗା ହେବ, ସ୍କ୍ରାପ୍ ମହଙ୍ଗା ହେବ ଆଉ ଆମଦାନୀ ଯୁକ୍ତ ଘଣ୍ଟା ମହଙ୍ଗା ହେବ, ମାନେ ଇମ୍ପୋର୍ଟେଡ୍ ୱାଚ୍। ଯଦି ଆପଣ ଯଦି ବିଦେଶରୁ ଯଦି ଘଣ୍ଟା କିଣିବେ, ସେ ଘଣ୍ଟା ମହଙ୍ଗା ହେବ। ଇମ୍ପୋର୍ଟେଡ୍ କାର୍ ମହଙ୍ଗା ହେବ, ମାନେ ଆମଦାନୀ ଯୁକ୍ତ କାର୍, ସେ କାର୍ ବି ମହଙ୍ଗା ହେବ। ସିଗାରେଟ, ପାନ ମସଲା ତ ସବୁବେଳେ ମହଙ୍ଗା ହେଉଛି। ଏସବୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ସରକାର ଏସବୁ ଜିନିଷ ଉପରେ ସବୁ ଏସବୁ ଜିନିଷକୁ ସବୁବେଳେ ମହଙ୍ଗା କରୁଛନ୍ତି।